नमस्कार बंधुगण। आजिर कहानी को स्वागत। मु मो सासू को बहुत पसंद करे। मते मो सासू निज स्वामी परि व्यवहार करती, जेपरी से मते निजर बोली भावती। मु मो सासू को बहुत भल पाए। दिने मु किछि काम पाई मो सासू घर को जाइथिली। मते गोटिए राति सेठारे रहिबाकू पड़िला। मो सासू कहिले आज घरर समस्त लोक संपर्कीय निकट को जाइछन्ती। विवाहर आज मते अन्य एक जिनिस विषय जानिबाकू पड़िबो। तापरे किछि समय परे टेडार विवाह को जाइथिले। बंधुगण, एही कहानी मोर एवं मो सासूंक मध्यरे। हठात मो पत्नी को माँ, तुमे मोर नाम जानिछ? मु बहुत युवक देखा जाउथबा बेले बहुत हैंडसम व्यक्ति। मु यूपी रो मध्यवित्त परिवार अटे। बापा मोर पोशाक व्यवसाय करती। मु मध्य पाठ पढ़िछि। पिला दिनरु मो भितर एक कला अछि जे मु मोठारु वयस्क झियो मानकु अधिक पसंद करे। कारण बंधु माने आपण बुझिथिबे जे वयस्क लोक माने सब किछि जानती। तेणु मु चाहुथिली मो विवाह मध्य मोठारु वयस्क झियो सहित हेबा उचित। पिला दिनरु मो पड़ोसी समस्त झियो मानक सहित कथबार्ता करे। जो माने मोठारु बयस रे बड़ थांती से माने समस्ते मो सहित कथबार्ता करती समय बहुत खुशी होती। मजालिया प्रकृतिर करती। मो जीवन को मु बहुत उपभोग करने को चाहे। लाउ मध्य बहुत सुंदर। किंतु कथाटी हैला जे मो ससुर बहु पूर्वरु एही दुनिया छाड़ी चली जाइछन्ती। जेतेबेले मु तांको मो विवाह रे देखिथिली सेतेबेले मु मो सासू को मो आड़ को अपेक्षा करिथिली। दिने मु रोशनी को पचारिली। मु कहली, रोशनी मु बुझी पारु नाही। जेतेबेले रोशनी आसिले से कहिला, कौन? मु रोशनी को कहली जे मु जेतेबेले तुम माँ एवं बापांकर फोटो को देखिली, तुम माँ तुम परी देखा जाउथबा बेले तुम बापा बुद्ध देखा जाउछन्ती। रोशनी कहिकी हसिबा को लागिले। कहले, प्रकृत रे से मोर प्रकृत माँ नुहे, बरम मोर साबत माँ। किंतु आज पर्यंत मु मो माँ र अनुपस्थिति अनुभव करि नाही। ଏହା ହେବା ହିଁ ଉଚିତ। ରୋଶନୀ କହିଛନ୍ତି, ମୋ ମାଙ୍କର 3 ଭଉଣୀ ଥିଲେ। ସେମାନଙ୍କ ମଧ୍ୟରୁ ଜ୍ୟେଷ୍ଠ ଭଉଣୀ ମୋର ମା। ମୋ ଜନ୍ମର 4 ଦିନ ପରେ ମୋ ମା ମୋତେ ଛାଡ଼ି ଚାଲିଗଲେ। ସେତେବେଳେ ମୋର ଏବଂ ଆମ ଘରର ଯତ୍ନ ନେବାକୁ କେହି ନଥିଲେ। ଆମ ଘର ପ୍ରାୟ ଭାଙ୍ଗି ପଡ଼ିଲା ପରି ଲାଗୁଥିଲା ଯେ ଆମ ଘରକୁ ଭାଙ୍ଗିବାରେ କେହି ରକ୍ଷା କରିପାରିବେ ନାହିଁ। କିନ୍ତୁ ସମସ୍ତେ କୁହନ୍ତି ଭଗବାନ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ମୋ ଜେଜେବାପା ଏବଂ ଜେଜେମା ମୋ ମାଉସୀଙ୍କୁ ବାପାଙ୍କ ସହିତ ବିବାହ କରାଇଥିଲେ। ସେହି ସମୟରେ ମୋ ମାଉସୀ ମୋ ମା ଠାରୁ ମାତ୍ର 7 ବର୍ଷ ସାନ ଥିଲେ। ମୁଁ କହିଲି ଯେ ତୁମର ମାଉସୀ ଏହି ବିବାହକୁ ମନା କରିଲେନି? ତାପରେ ରୋଶନୀ କହିଲେ ଯେ ନା, ଏହା କରିବା ଦ୍ୱାରା ସେ ତାଙ୍କ ଭଉଣୀକୁ ଅନୁଭବ କରିପାରିବେ ନାହିଁ। ତେବେ ଆମେ ଏହି କଥାକୁ ମଧ୍ୟ ସମ୍ମତି କଲୁ। ଏମିତି କଥା ହେଉ ହେଉ ସନ୍ଧ୍ୟା ହୋଇଗଲା। ଖାଇବା ପରେ ଆମେ ରୁମକୁ ଗଲୁ। ତାପରେ ଆମେ ଦୁହେଁ ପରସ୍ପରକୁ ଭଲ ପାଇବା ଚୁମ୍ବନ ଦେଇ ଗପସପ ହେଲୁ। ତାପରେ କିଛି ସମୟ ପରେ କାମ ସରିବା ପରେ ଆମେ ଶୋଇବାକୁ ଗଲୁ। ଦିନ ଗୁଡ଼ିକ ଏହିପରି ଚାଲିଗଲା। ମୋ ଶାଶୁ ମୋ ପତ୍ନୀଙ୍କ ପରି ବହୁତ ଭଲ ଦେଖାଯାଉଥିବାର ଦେଖିଲି। ମୋ ପତ୍ନୀ ଏବଂ ମୋ ଶାଶୁଙ୍କୁ ଦେଖି ବହୁତ ଖୁସି ହୋଇଗଲୁ। କାରଣ ଆମେ ତାଙ୍କୁ ଭେଟିବାର ବହୁ ଦିନ ହେଲା। ମୋ ଶାଶୁ ମଧ୍ୟ ଆମ ଦୁହିଁଙ୍କୁ ଦେଖି ବହୁତ ଖୁସି ହୋଇ କହିଥିଲେ ଯେ ଆଜି ଆପଣ ସମସ୍ତେ ଆସିଛନ୍ତି ଠିକ୍ ସମୟରେ। ତାପରେ ରୋଶନୀ କହିଲା, କ'ଣ ହେଲା ମମ୍ମି? ଶାଶୁ କହିଲେ, ନା, ଆଜି ମୁଁ ତୁମର ପ୍ରିୟ ମାଙ୍କର ପନିର ତିଆରି କରୁଛି। ହଁ। ଏହାପରେ ରୋଶନୀ ରୋଷେଇ ଘରକୁ ଗଲେ। ମୋ ଶାଶୁ ମୋ ପାଖକୁ ଆସି କହିଲେ, ତୁମେ କେମିତି ଅଛ? ମୁଁ ତାଙ୍କୁ କହିଲି, ମମ୍ମି ମୁଁ ବହୁତ ଭଲ ଅଛି। ଦୟାକରି ମୋତେ କୁହ ତମେ କେମିତି ଅଛ? ମୋ ଶାଶୁ କହିଲେ, ମୁଁ ମଧ୍ୟ ବହୁତ ଭଲ ଅଛି। କେବଳ ତୁମର ଅବଶିଷ୍ଟ ଦିନ କଟାନ୍ତୁ। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ମମ୍ମି ତୁମେ କ'ଣ କହୁଛ? ମୋ ଶାଶୁ କହୁଛନ୍ତି, ଯଦି କିଛି ଅଛି ଦୟାକରି ମୋତେ କୁହ। ତୁମେ ପୁଣି ଥରେ ଅଭିଯୋଗ କରିବାର ସୁଯୋଗ। ତେଣୁ ମୁଁ ମୋ ଶାଶୁଙ୍କୁ କହିଲି, ଯେକୌଣସି ମା ସେପରି ନୁହଁ। ତୁମ ଝିଅ ତୁମ ପରି, ସେ ମୋର ଯତ୍ନ ନେବା ଉଚିତ। ଠିକ୍ ସେତିକିବେଳେ ରୋଶନୀ ମଧ୍ୟ ରୋଷେଇ ଘରୁ ବାହାରକୁ ଆସି କହିଲେ ଯେ ତୁମେମାନେ ମୋ ବିଷୟରେ ଗପସପ କରୁନାହଁ? ତାପରେ ଶାଶୁ କହିଲେ, ନା, ତୁମର ଭଲ ଗୁଣ ଜ୍ୱାଇଁ ପୁଅ ମୋ ଆଗରେ କହୁଛନ୍ତି। ଆମେ 3 ଜଣ ହସିବାକୁ ଲାଗିଲୁ। ରୋଶନୀ ପାତ୍ରରେ ପନିର ଅଛି। ଆମେ ସମସ୍ତେ ପନିର ଖାଇବା ଆରମ୍ଭ କଲୁ। ଏହାପରେ ମୁଁ ଠିକ୍ ରୋଶନୀକୁ କହିଲି, ଶୀଘ୍ର ସମସ୍ତଙ୍କୁ ଭେଟିବା ପରେ ଆମେ ଘରକୁ ଫେରିଯିବା। ରୋଶନୀ କହିଲେ, ଆମେ ଆସିବା ପରଠାରୁ 1
ଏକ ଘଣ୍ଟା ବିତି ନାହିଁ, ତୁମେ ଆଜି ଯିବା ବିଷୟରେ କହୁଛ। ଆମେ ଆଜି ଦିନଟା ଏଠାରେ ରହିଯିବା। ତାପରେ ମୁଁ କହିଲି ଠିକ୍ ଅଛି, କିନ୍ତୁ ଆଜି କେବଳ ଶାଶୁ କହିବେ। ଅନ୍ତତଃ ପକ୍ଷେ ଅନେକ ଦିନ ପରେ ଆସିଛନ୍ତି, ଦୟାକରି ଅତି କମରେ 2-3 ଦିନ ରହିଯାଅ। ଶାଶୁ ଆମ ପାଇଁ ବହୁତ ଭଲ ଭୋଜନ ପ୍ରସ୍ତୁତ କରିଥିଲେ। ମୁଁ ମଧ୍ୟ ତାଙ୍କୁ ଟିକିଏ ପ୍ରଶଂସା କଲି ଯେ ଶାଶୁମା, ତୁମେ ରୋଶନୀଙ୍କ ଅପେକ୍ଷା ଭଲ ରୋଷେଇ କରୁଛ। ଏହି ବିଷୟରେ କଥାବାର୍ତ୍ତା କରେ ପରେ ମୁଁ ଛାତ ଉପରେ କିଛି ସମୟ ବୁଲିବାକୁ ଗଲି। ତାପରେ ଦେଖିଲି ମୋ ଶାଶୁମା ମଧ୍ୟ ଆସିଛନ୍ତି। ମୁଁ କହିଲି, ପୁଅ, ଯଦି ତୁମେ କହିବ ମୁଁ ତୁମ ପାଇଁ କଫି ତିଆରି କରିଦେବି। ତୁମେ କ'ଣ କହୁଛ? ମୁଁ ତୁମ ଦ୍ୱାରା ପ୍ରସ୍ତୁତ ଭଲ ଖାଦ୍ୟ ଖାଇବାକୁ ଚାହେଁ। ମୋତେ ବହୁ ଜୋରରେ ନିଦ ଆସିଲାଣି। ମୋର ପେଟ ବର୍ତ୍ତମାନ ଭର୍ତ୍ତି ଅଛି। ମୋର କିଛି ଦରକାର ନାହିଁ। ଶାଶୁ ଏବଂ ଜ୍ୱାଇଁ ମଧ୍ୟରେ ଆମେ କିଛି ସମୟ ଛାତରେ ଅଛୁ। କିଛି ସମୟ ବୁଲାବୁଲି ପରେ ଆମେ ତଳକୁ ଆସି ଶୋଇବା ପାଇଁ ନିଜ ନିଜ ରୁମ୍କୁ ଗଲୁ। ଏହାପରେ ଯେତେବେଳେ ଆମେ ଆମ ନିଦରେ ଶୋଇଗଲୁ, ସକାଳ ହୋଇଗଲା। ପରଦିନ ସକାଳେ ମୁଁ ଉଠିଲି ଏବଂ ଦେଖିଲି ଯେ ରୋଶନୀ କୌଣସି ଜାଗାରେ ଦୃଶ୍ୟମାନ ହେଉନାହାନ୍ତି। ମୁଁ ମୋ ମମିକୁ କହିଲି, ରୋଶନୀ ସେ କେଉଁଠାରେ ଅଛନ୍ତି? ତାପରେ ମୋ ଶାଶୁ କହିଲେ, ରୋଶନୀ ତାଙ୍କ ବାପା ଘରକୁ ଆସିଛନ୍ତି, କିଛି ସମୟ ବୁଲିବେ। କିଛି ସମୟ ପରେ ମୋ ଶାଶୁ ମୋ ପାଇଁ ଚା ଏବଂ ଜଳଖିଆ ପଠାଇଲେ। ମୁଁ ସେଠାରେ ବସି ଫୋନରେ ଗେମ୍ ଖେଳିଲି। କିଛି ସମୟ ପରେ ମୋ ଶାଶୁ ମଧ୍ୟ ସେଠାକୁ ଆସିଲେ। ବହୁତ ସୁନ୍ଦର ଦେଖାଯାଉଥିଲେ। ମୁଁ କେବଳ ତାଙ୍କ ଆଡ଼କୁ ଚାହିଁ ରହିଥିଲି। ଶାଶୁ କହିଲେ, ଜ୍ୱାଇଁ, ରୋଶନୀ ଏଠାରେ ନାହାନ୍ତି। ମୁଁ ତୁମକୁ କିଛି କହିବାକୁ ଚାହେଁ, କିନ୍ତୁ ତୁମେ ମୋତେ ପ୍ରତିଜ୍ଞା କର ଯେ ତୁମେ ଏହି କଥାକୁ କାହା ଆଗରେ କହିବ ନାହିଁ। ମୁଁ ତାଙ୍କୁ କହିଲି, ମା, ମୋତେ କ'ଣ ହେଇଛି କୁହ, ମୁଁ କାହାକୁ କହିବି ନାହିଁ। ତାପରେ ସେ ମୋତେ କହିଲେ ବିଜୟ ବୋଲି କହିଲେ। ମୁଁ ତୁମ ଶାଶୁଙ୍କୁ ବହୁତ ମନେ କରୁଥିଲି, କିନ୍ତୁ ଯେହେତୁ ମୁଁ ତୁମକୁ ଭେଟିଲି, ତୁମେ ମୋ ସ୍ୱାମୀ ପରି ଦେଖାଯାଉଛ। ମୁଁ ତୁମକୁ ବହୁତ ଭଲ ପାଏ। ମୋ ସ୍ୱାମୀ ଏବଂ ସ୍ତ୍ରୀ ପରି ଏକାଠି ରହିବାକୁ ଚାହେଁ। ଏହା ଶୁଣି ମୁଁ ସମ୍ପୂର୍ଣ୍ଣ ଚକିତ ହୋଇଗଲି। ମୁଁ କେବେ ଭାବିନଥିଲି ଯେ ମୋ ଶାଶୁ ମୋତେ ତାଙ୍କ ସ୍ୱାମୀ ଭାବରେ ଗ୍ରହଣ କରିବେ। କିନ୍ତୁ ବନ୍ଧୁଗଣ, ମୋ ଶାଶୁ ରାଜି ଅଛନ୍ତି। ମୁଁ ମଧ୍ୟ ଡରିଥିଲି ଯେ ଯଦି ରୋଶନୀ ଏହି ମୁହୂର୍ତ୍ତରେ ଏଠାକୁ ଚାଲି ଆସନ୍ତି, ତେବେ ସେ ମୋତେ କେବେ କ୍ଷମା କରିବେ ନାହିଁ। ମୁଁ ତାଙ୍କୁ କିଛି କହିପାରିବି ନାହିଁ। ମୁଁ ତାକୁ କ'ଣ କହିବି ବୁଝିପାରିବି ନାହିଁ। ତାପରେ ହଠାତ୍ ମୁଁ ସେଠାରୁ ଉଠି କବାଟ ଖୋଲି ଦୌଡ଼ିଗଲି ରୁମ୍ ଭିତରୁ। ବାହାରି ଆସି କହିଲି, କ'ଣ ହେଉଛି ବୋଲି ରୋଶନୀ ପଚାରିଥିଲେ। ମୁଁ ଆପଣଙ୍କୁ ବୁଝାଇବି। ତାପରେ ଶାଶୁ କହନ୍ତି, ଜ୍ୱାଇଁ, ପ୍ରତି ମାସରେ ଜଣେ ଭଲ ସ୍ୱାମୀ ପାଇବା ମୋ ଝିଅର ଇଚ୍ଛା, ଯିଏ ତାଙ୍କୁ ସମସ୍ତ ଖୁସି ଦେବ। ତୁମ ତାର ଯତ୍ନ ନିଅ। ସେଥିପାଇଁ ମୁଁ ତୁମକୁ ଏହି ପରୀକ୍ଷା କରାଇଥିଲି। ମୋତେ ଖରାପ ଭାବିବ ନାହିଁ, କିନ୍ତୁ ମୋତେ ମୋ ଝିଅ ପାଇଁ ଏସବୁ କରିବାକୁ ପଡ଼ିଲା। ମୁଁ କହିଲି, କୌଣସି ଅସୁବିଧା ନାହିଁ। ତାପରେ ମାଉସୀ ମୋତେ ଆଲିଙ୍ଗନ କଲେ ଏବଂ ଆମେ ଆମ ଘରକୁ ଫେରି ଆସିଲୁ। ତେଣୁ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି କାହାଣୀଟି ପସନ୍ଦ କରନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।